প্রিয় সাধুজন মণ্ডলী, জ্ঞାନୀ ଗୁରୁଜନ ମଣ୍ଡଳୀ ଏବଂ ଜ୍ଞାନ ପିପାସୁ ମଣ୍ଡଳୀ, ମୋର ଛୋଟ ବଡ଼ ସମସ୍ତ ଆତ୍ମା ସଦୃଶ୍ୟ ସମସ୍ତ ପ୍ରିୟ ଆତ୍ମାମାନେ ସମସ୍ତଙ୍କୁ ପ୍ରଥମେ ମୋର ସତ୍ୟର ସଦିଚ୍ଛା ଓ ଶୁଭକାମନା। ତେଣୁ ସମୟକୁ ଗୁରୁତ୍ୱ ଦେଇ ଜୀବନର ପଥକୁ ସୁଗମ ଏବଂ ମୁକ୍ତିର ପଥ ପରିଷ୍କାର କରିବାକୁ ପଡ଼ିବ। ବଞ୍ଚିବା ପାଇଁ ଯେଉଁ ପଥ ଆପଣମାନଙ୍କୁ କହୁଛି ତାହା ପାଳନ କର ଏବଂ ସତ୍ୟ ବିଚାର ମଧ୍ୟରେ ନିଜକୁ ପରିଚାଳିତ କର। ଯଦି ସତ୍ୟ ବିଚାର ଭଲ ଲାଗେ ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଆପଣଙ୍କୁ କହୁଛି। ବିକ୍ରମାଦିତ୍ୟଙ୍କ ରାଜ୍ୟରେ ଜଣେ ସଦାଚାରୀ ସନ୍ତୋଷୀ ବ୍ରାହ୍ମଣ ବାସ କରୁଥିଲେ। ସେ ଥିଲେ ଦରିଦ୍ର। ସ୍ତ୍ରୀଙ୍କ ପ୍ରେରଣାରେ ସେ କିଛି ଧନ ପାଇବା ଉଦ୍ଦେଶ୍ୟରେ ଘରୁ ବାହାରିଲେ। ଜଙ୍ଗଲରେ ଭେଟ ହେଲା ଜଣେ ମହାତ୍ମାଙ୍କ ସହିତ। ବ୍ରାହ୍ମଣକୁ ଚିନ୍ତିତ ଅବସ୍ଥାରେ ଦେଖି ସିଏ ତାହାକୁ ଆଶ୍ୱାସନା ଦେଲେ। ମହାତ୍ମା ବିକ୍ରମାଦିତ୍ୟଙ୍କ ନିକଟକୁ ଖଣ୍ଡେ ପତ୍ର ଲେଖିଲେ। ସେଥିରେ ଲେଖାଥିଲା, ତୁମ ଇଚ୍ଛା ପୂରଣ କରିବାର ସମୟ ଆସିଗଲା। ତୁମେ ଏହି ବ୍ରାହ୍ମଣକୁ ରାଜ୍ୟଭାର ସମର୍ପଣ କରି ଏଠାକୁ ଚାଲି ଆସ। ବିକ୍ରମାଦିତ୍ୟ ଏ ପତ୍ର ପଢ଼ି ଭାରି ଖୁସି ହେଲେ। ବ୍ରାହ୍ମଣଙ୍କ ହାତରେ ରାଜ୍ୟଭାର ସମର୍ପଣ କରିବା ପାଇଁ ସେ ପ୍ରସ୍ତୁତ ହୋଇଗଲେ। ବ୍ରାହ୍ମଣ ଦେଖିଲା ଯେ ରାଜା ରାଜ୍ୟ ତ୍ୟାଗ କରିବା ପାଇଁ ଅତ୍ୟନ୍ତ ଉତ୍ସୁକ ଏବଂ ଆତ୍ମବିଭୋର। ସେ ଭାବିଲା, ରାଜା ରାଜ୍ୟ ସୁଖ ପରିତ୍ୟାଗ କରି ଯୋଗୀଙ୍କ ନିକଟକୁ ଯିବା ପାଇଁ ସନ୍ତୋଷ ଓ ଆନନ୍ଦ ଅନୁଭବ କରୁଛନ୍ତି। ତେବେ ଯୋଗୀଙ୍କ ନିକଟରେ ରାଜସୁଖ ଠାରୁ ବଳି ଅନ୍ୟ କୌଣସି ସୁଖ ନିଶ୍ଚୟ ଅଛି। ଶେଷରେ ସେ ରାଜାଙ୍କୁ କହିଲେ, ମହାରାଜ, ମୁଁ ପୁଣି ସେ ମହାତ୍ମାଙ୍କ ନିକଟକୁ ଫେରି ଯାଉଛି। ସେଠାରୁ ଫେରି ରାଜ୍ୟଭାର ଗ୍ରହଣ କରିବି। ଏତକ କହି ସେ ଚାଲିଗଲେ। ଯୋଗୀଙ୍କ ନିକଟରେ ପହଞ୍ଚି ସେ ପଚାରିଲେ, ମହାତ୍ମା, ରାଜା ରାଜ୍ୟ ତ୍ୟାଗ କରି ଆପଣଙ୍କ ନିକଟକୁ ଆସିବା ସକାଶେ ଅତି ଆତୁର ଓ ଆନନ୍ଦ ବିଭୋର ହୋଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କ ନିକଟରେ ରାଜ୍ୟଠାରୁ ଭଳି କୌଣସି ଭଲ ଜିନିଷ ଅଛି। ଆପଣ ତାହାକୁ ମୋତେ ଦିଅନ୍ତୁ। ମହାତ୍ମା ଅତି ପ୍ରସନ୍ନ ହୋଇ ବ୍ରାହ୍ମଣକୁ ଆତ୍ମବିଦ୍ୟା ବିଷୟରେ ଶିକ୍ଷା ଦେଲେ। ସେ ତାହାଙ୍କୁ ଯେଉଁ ବୈଭବ ଦେଲେ ସେଥିରେ ବ୍ରାହ୍ମଣ ମୋକ୍ଷ ଲାଭ କଲେ। ସେ ସୁଖ ତୁଳନାରେ ସମସ୍ତ ସାଂସାରିକ ସୁଖ ନଗଣ୍ୟ। ଯେଉଁ ଆତ୍ମାବଲମ୍ବୀ ଏ ରଙ୍ଗବେରଙ୍ଗ ଦୁନିଆର ସୁଖ ଆକର୍ଷଣକୁ ତ୍ୟାଗ କରେ, ଶେଷରେ ସେ ପରମ ସୁଖ ଲାଭ କରେ। ଯେଉଁ ବ୍ୟକ୍ତି କ୍ଷଣିକ ସୁଖ ପାଇବାର ମୋହରେ ସେଥିରେ ଲିପ୍ତ ହୋଇଯାଏ, ସେ ତତ୍କାଳିକ ଦୃଷ୍ଟିରେ ସୁଖ ପାଇଲେ ସୁଦ୍ଧା ଶେଷରେ ଦୁଃଖ ଭୋଗ କରେ। ଖେଳନା ନେଇ ଖେଳି ସାମୟିକ ଆନନ୍ଦ ପାଉଥିବା ପିଲା ସହିତ ତାହାର ତୁଳନା କରାଯାଇପାରେ। ବୟସ ଦୃଷ୍ଟିରୁ ବଡ଼ ହୋଇଥିବା ଏବଂ ମନ୍ଦବୁଦ୍ଧିଯୁକ୍ତ ପିଲାଙ୍କର ଅନୁପାତ ଜନସମାଜରେ ଅଧିକ ଅଟେ। ତେଣୁ ଋଷି କହିଛନ୍ତି କ'ଣ ନା, ବହିର୍ମୁଖା ଜନା ସର୍ବେ ଭ୍ରମେ ଜାଲେ ସୁପାସିତା ଅନ୍ତର୍ମୁଖା ତଥଜ୍ଞା ସତ୍ୟ ଶ୍ରେୟଂ ଶ୍ରୟନ୍ତକମ୍। ତଥା ଯେଉଁମାନେ ବହିର୍ମୁଖୀ ସେମାନେ ଭ୍ରମ ଜଞ୍ଜାଳରେ ପଡ଼ନ୍ତି। ଅନ୍ତର୍ମୁଖୀମାନେ ତଥ୍ୟକୁ ବୁଝନ୍ତି, ସତ୍ୟର ଅନୁସରଣ କରନ୍ତି ଓ ଶେଷରେ ଈପ୍ସିତ ଶ୍ରେୟ ପାଇଥାନ୍ତି। ଋଷିଶ୍ରେଷ୍ଠ ପ୍ରଥମରୁ ସ୍ପଷ୍ଟ କରିଦେଇଛନ୍ତି ଯେ ଭୌତିକ ଜଗତ ଓ ଆତ୍ମିକ ଜଗତ ଉଭୟ କ୍ଷେତ୍ରରେ ସମୁଚିତ ସମନ୍ୱୟ ସ୍ଥାପନ କରି ମନୁଷ୍ୟ ଆତ୍ମ ଉତ୍ଥାନର ପଥ ପ୍ରଶସ୍ତ କରିପାରେ। କିନ୍ତୁ ବାହ୍ୟ ଆକର୍ଷଣରୁ ବିରତ ହୋଇ ନିଜକୁ ପୁରୁଷାର୍ଥରେ ନିୟୋଜିତ କରିପାରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଅତି ଅଳ୍ପ। ଏହି ଆଧାର ଉପରେ ଋଷି ଜନସମାଜକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ବହିର୍ମୁଖୀ ଓ ଅନ୍ତର୍ମୁଖୀ। ପ୍ରଥମ ବର୍ଗ ବାଟବଣା ହୋଇଥାନ୍ତି। ଦ୍ୱିତୀୟ ବର୍ଗ ପଥର ଅନୁସନ୍ଧାନ କରନ୍ତି ଓ ଅନ୍ୟମାନଙ୍କୁ ପଥ ଦେଖାନ୍ତି। ପ୍ରସ୍ତୁତ ଉପାଖ୍ୟାନରେ ଜଣେ ସନ୍ଥ ଏହାର ବ୍ୟାଖ୍ୟା କରିଛନ୍ତି। ସଂସାରରେ ଦୁଇ ପ୍ରକାରର ସ୍ୱଭାବଯୁକ୍ତ ପ୍ରାଣୀ ଥାନ୍ତି। କେତେକ କୁଲା ସ୍ୱଭାବଯୁକ୍ତ ଓ କେତେକ ଚାଲୁଣୀ ସ୍ୱଭାବଯୁକ୍ତ। କୁଲା ଯେପରି କୁଣ୍ଡା, ଚକଡ଼ ଇତ୍ୟାଦି ଅନାବଶ୍ୟକ ଜିନିଷକୁ ତ୍ୟାଗ କରି କେବଳ ଶସ୍ୟ ପରି ସାରଯୁକ୍ତ ବସ୍ତୁ ଗ୍ରହଣ କରେ, ସେହିପରି କେତେକ ଲୋକ ସଂସାରର ଅସାର ବସ୍ତୁ, କାମିନୀ କାଞ୍ଚନ ଆଦି ତ୍ୟାଗ କରି ସାରଯୁକ୍ତ ଅର୍ଥାତ୍ ଭଗବାନଙ୍କୁ ଗ୍ରହଣ କରିଥାନ୍ତି। ଚାଲୁଣୀ ସେହିପରି
ସାରଯୁକ୍ତ ପଦାର୍ଥକୁ ତାହାର ବାହାର କରି ଅସାର ବସ୍ତୁକୁ ରଖେ। ଠିକ୍ ସେମିତି ସଂସାରରେ କେତେ ଲୋକ ସାର ବସ୍ତୁ ଅର୍ଥାତ୍ ଈଶ୍ୱରଙ୍କୁ ତ୍ୟାଗ କରି କାମିନୀ କାଞ୍ଚନ ଇତ୍ୟାଦିରେ ପଥ ଗ୍ରହଣ କରିଥାନ୍ତି। ବହିର୍ମୁଖୀ ବ୍ୟକ୍ତିର ଚିନ୍ତାଧାରା ପ୍ରତ୍ୟେକ ବସ୍ତୁ ପ୍ରତି ତଥା ନିଜର ଜୀବନକ୍ରମ ପ୍ରତି ଏକାଙ୍ଗୀ ହୋଇଥାଏ। ସେମାନେ ଆତ୍ମଶୋଧନ ଅପେକ୍ଷା ବାହ୍ୟ ଉପଚାରକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଆପଣମାନେ କ'ଣ ହେବେ ସେଇ କଥା ଚିନ୍ତା କରନ୍ତୁ ଏବଂ ଜୀବନରେ ସତ୍ୟ ପଥରେ ଚାଲିବା ପାଇଁ କ'ଣ କରିବା ଆବଶ୍ୟକ ଏଥିରୁ ଆପଣମାନେ ବୁଝିପାରୁଥିବେ। ତେଣୁ ମୋ ବିଚାରଧାରାକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ସତ୍ୟ ପଥରେ ଚାଲନ୍ତୁ। ମୋର ପ୍ରିୟ ଆତ୍ମନ, ଆପଣମାନଙ୍କୁ ଏହା ମୁଁ ପରାମର୍ଶ ଦେଉଛି ଯେ ସତ୍ୟ ପଥରେ ଚାଲିଲେ ଆପଣ ନିଶ୍ଚିତ ଭାବରେ ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବେ ଏବଂ ମୋକ୍ଷ ଲାଭ କରିବେ। ସତ୍ୟ ହିଁ ସନାତନ ଧର୍ମ, ସତ୍ୟ ହିଁ ପ୍ରକୃତର ପଥ। ଆପଣ ସତ୍ୟ ପଥକୁ ହିଁ ଗ୍ରହଣ କରନ୍ତୁ, ସତ୍ୟ ବିଚାରକୁ ହିଁ ଗ୍ରହଣ କରନ୍ତୁ। ରହୁଛି, ପୁନର୍ବାର ଦେଖା ହେବ।